ଆଜିର ସମାଜରେ ନାରୀ ଅବଳା ନୁହଁ କି ଦୁର୍ବଳା ନୁହଁ, ସେ ଦୃଢ଼ ଆଉ ସଶକ୍ତ। ପରିବାର ଗଢ଼ିବାଠାରୁ ସାମାଜିକ ଦାୟିତ୍ୱବୋଧର ଜଞ୍ଜାଳ ଯାଏଁ ସବୁ କ୍ଷେତ୍ରରେ ନାରୀ ନେଇଥାଏ ଅଗ୍ରଣୀ ଭୂମିକା, ପାଲଟିଥାଏ ପ୍ରେରଣା। ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ସମ୍ବଲପୁରରୁ ଦେଖନ୍ତୁ ଏଭଳି ପ୍ରେରଣାଦାୟୀ ମହିଳାଙ୍କର ନିର୍ମାଣ ଏବଂ ସଂଘର୍ଷର କାହାଣୀ। ସାହସ ଦେଖାଇଛନ୍ତି ଶାନ୍ତିଲତା। ପରିବାର ପ୍ରତିପୋଷଣ ପାଇଁ ଖୋଲିଛନ୍ତି ଏକ ଗାଡ଼ି ମରାମତି ଗ୍ୟାରେଜ। ପୁରୁଷମାନଙ୍କ ଏକଚାଟିଆ ଏହି ବୃତ୍ତିରେ ପ୍ରବେଶ କରିଥିବାରୁ ଶାନ୍ତିଲତାଙ୍କୁ ଶୁଣିବାକୁ ମିଳିଛି ବହୁତ କିଛି, କିନ୍ତୁ ସେ ଦବି ଯାଇନାହାନ୍ତି। ନିଜକୁ ଲୁହା ପରି ଟାଣ କରିଛନ୍ତି। କିଏ କ'ଣ କହୁଛି ନ ଶୁଣି ପିଲାଙ୍କୁ ମଣିଷ କରିବା ପାଇଁ ଜାଣିଥିବା କାମକୁ କରିଛନ୍ତି ଜୀବିକାର ମାଧ୍ୟମ। ଗାଡ଼ିରେ ଟାୟାର ବଦଳାଇବାଠାରୁ ଆରମ୍ଭ କରି ପଙ୍କ୍ଚର ମରାମତି ଓ ୱାଟର ସର୍ଭିସିଂଠାରୁ ପ୍ରେସର ଚେକ୍ ଯାଏଁ ସବୁ କାମ କରନ୍ତି ଶାନ୍ତିଲତା। ସେ କୁହନ୍ତି 2012ରେ ହଠାତ୍ ଚାଲିଗଲା ସ୍ୱାମୀଙ୍କର ଚାକିରି, ପିଲାମାନେ ଛୋଟ ଥିଲେ, ସେମାନଙ୍କ ପ୍ରତିପୋଷଣ କିଭଳି ଭାବରେ ହେବ ଚିନ୍ତାରେ ଆରମ୍ଭ କଲି ଟାୟାର ମରାମତି ଦୋକାନ। ଏ କାମ ବାପା ଓ ଭାଇଙ୍କଠାରୁ ଶିଖିଥିଲି ବୋଲି କରିପାରିଲି ରୋଜଗାର। ଘରର ଚାରି କାନ୍ଥରୁ ବାହାରକୁ ଆସିଲି ବୋଲି ତିନି ପିଲାଙ୍କୁ ଶିକ୍ଷିତ କରିପାରିଛି। ବଡ଼ ପୁଅ ବିକମ୍, ମଝିଆ ପୁଅ ଇଞ୍ଜିନିୟରିଂ ଓ ସାନ ପୁଅ ଡାକ୍ତରୀ କୋଚିଂ ନେଉଥିବା କହିଛନ୍ତି ଶାନ୍ତି। ମୁଁ ସବୁ ଟାୟାର ଖୋଲିବା, ଫିଟିଂ କରିବା, ପେଚିଂ ବନେଇବା ଆଉ ସର୍ଭିସିଂ ସବୁ କାମ ଜାଣିଛି। ପହିଲେ ତ ଆଜ୍ଞା ଚାକିରି କରୁଥିଲେ, ଅଚାନକ ଚାକିରି ପଳେଇଲା, ପ୍ରାଇଭେଟ ଚାକିରି ଥିଲା, ଚାକିରି ପଳେଇଲା, ସେତେବେଳକୁ ମୁଁ ପୁରା ଅସହାୟ ହେଇଗଲି। ବୋଲେ ମୁଇଁ ଆଗରୁ କାମ ଟିକେ ଜାଣିଥିଲି, ମୋର ନଲେଜ ଥିଲା ଟିକେ ମୁଁ ଆଜ୍ଞା କହିକି ଦୋକାନଟି ଖୋଲିଲି। ଖୋଲିକି ମୁଁ ଧୀରେ ଧୀରେ କାମ ସବୁ ଅଲରାଉଣ୍ଡ କାମ ଜାଣିଛି ଆଉ ଏଇଥିରେ ମୋ ତିନି ପିଲାଙ୍କୁ ମୁଁ ମଣିଷ କରିଦେଲି। ଯେଉଁ ହାତରେ ହାଣ୍ଡି ଡେକ୍ଚି ଧରି ଶାନ୍ତିଲତା ସଂସାର ଗଢ଼ି ଜାଣନ୍ତି, ସେହି ହାତରେ କରିଥାନ୍ତି ଗାଡ଼ି ମରାମତି। କେବେ ଗାଡ଼ିର ପଙ୍କ୍ଚର ମରାମତି ତ କେବେ ଗାଡ଼ିକୁ ସର୍ଭିସିଂ କରିଥାନ୍ତି ରୋଜଗାର। ପ୍ରଥମେ ଏକା ସେ ଏସବୁ କାମ କରୁଥିଲେ, ଏବେ ମିସ୍ତ୍ରୀ ରଖିଛନ୍ତି। ମିସ୍ତ୍ରୀ ନ ଆସିଲେ ସବୁ କାମ ନିଜେ କରିଥାନ୍ତି ଶାନ୍ତିଲତା। ଗ୍ୟାରେଜରେ କାମ କରି ଏବେ ସୁଖରେ ଅଛନ୍ତି ସେ। ତାଙ୍କ ସ୍ୱାମୀ ସୁବାସ ଘଡ଼େଇ କୁହନ୍ତି, ମୁଁ ଆଜି ଯେଉଁଠି ଅଛି, ଯେପରି ଅଛି, ତା ପଛରେ ରହିଛି ପତ୍ନୀଙ୍କ ପ୍ରେରଣା ଆଉ ସହଯୋଗ। ତାଙ୍କ ବିନା ମୁଁ ଅଧୁରା, ଏମିତି ସ୍ତ୍ରୀ ପାଇ ମୁଁ ଧନ୍ୟ। ସ୍ଥାନୀୟ ବାସିନ୍ଦା ରାଜକିଶୋର ରାୟ କହିଛନ୍ତି, ଗ୍ୟାରେଜ ପରିଚାଳନା କରି ଶାନ୍ତିଲତା ପାଲଟିଛନ୍ତି ଉଦାହରଣ। ବର୍ତ୍ତମାନ ଟିକେ ଭଲରେ ଅଛି, ମୋ ପିଲା ଛୁଆଙ୍କୁ ପାଠଶାଠ ପଢ଼େଇକି ମଣିଷ କରିଛି, ତାରି ଯୋଗୁଁ ହିଁ କରିଛି। ମୁଁ ଏଥିପାଇଁ କହୁଛି ଆଜିକାଲି ଏମିତି ସ୍ତ୍ରୀ ବାଲେ ମିଳିବା ତ ବହୁତ କଷ୍ଟ। ଇଟ୍ସ ଏ ୟୁନିକ୍ ଥିଙ୍ଗ୍। ଜେନେରାଲି ଗ୍ୟାରେଜ ଆର୍ ମେଣ୍ଟେନ୍ଡ ବାଇ ଜେଣ୍ଟଲମ୍ୟାନ୍ ମେନ୍, ହ୍ୱାର ଆଜ୍ ଦିସ୍ ଇଜ୍ ଏ ୟୁନିକ୍ କେସ୍ ଯେଉଁଠିକି ଜଣେ ସ୍ତ୍ରୀ ଲୋକ ଅତି ସୁନ୍ଦର ଭାବରେ ଏଇ ଗ୍ୟାରେଜଟିକୁ ମେଣ୍ଟେନ୍ କରୁଛନ୍ତି ଏବଂ ସେଥିପାଇଁ ମୁଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ପ୍ରତିବନ୍ଧକକୁ ପ୍ରତିହତ କରି ଆଗକୁ ବଢୁଛି ନାରୀ ଏବଂ ସୃଷ୍ଟି କରୁଛି ଏଭଳି ଅନେକ ସମ୍ଭାବନାମୟ ସକାଳ। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ଶୁଭଶ୍ରୀ ବାରିକ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।